ହାଏ ସାଙ୍ଗମାନେ ହାଏ ସାଙ୍ଗମାନେ କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ ମୁଁ ତ ଭଲ ଅଛି ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରାକ୍ଷୀ ପୂର୍ଣ୍ଣମୀ ଆଉ ତ ଚାଲନ୍ତୁ ଆଜି ଆମେ ସମସ୍ତେ କେମିତି ରାକ୍ଷୀ ପୂର୍ଣ୍ଣମୀ ପାଳନ କରୁଛୁ ଆପଣମାନେ ଦେଖନ୍ତୁ ଆସନ୍ତୁ ଦେଖିବା ଏ ବର୍ଷର ରାକ୍ଷୀ ପୂର୍ଣ୍ଣମୀଟା ଟିକିଏ ଆମ ମନ ପାଇଁ ଅଲଗା କାହିଁକିନା ଆମର ପିଲାମାନେ ସବୁ ଅଲଗା ଅଲଗା ଅଛନ୍ତି ମୁଁ ଆଉ କ୍ରିଷ୍ଣା ଆମେ ଲିପି ଆମ ଗାଁରେ ଅଛୁ ଆଉ ସାଇର ଗେଲିର ଅଛନ୍ତି ଘରେ ଲକି ଆସିଛି ତ ଲକି ସେଠି ବାନ୍ଧିକିରି ପୁଣି ଏଠିକି ଆସିବ ଆସନ୍ତୁ ଦେଖିବା ଅଲଗା ଅଲଗା ହେଇଯାଉଛନ୍ତି ତାଙ୍କ ସମସ୍ତେ ତ ଅଲଗା ଅଲଗା ରାକ୍ଷୀ ପୂର୍ଣ୍ଣମୀଟା ପାଳନ ହେବ ଦେଖନ୍ତୁ କାଇଁ ଝିଅ ଅନାନ୍ତି ଇଆଡ଼େ ବାବୁ ଅନାନ୍ତି ତୁ ଅନା ଝିଅ ଦିଦିକି ପଇସା ଦେ ଦିଦି କ'ଣ ବାବୁ ମନ ଦୁଃଖରେ ଦଉଛୁ ମନ କାଇଁ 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 ଅନେଇ ଦେଦି ମନ ଦୁଃଖରେ କ'ଣ ଦଉଛୁ ଧରିକିରି ଏତା କରେ ଲକିଆରେ କାଇଁ ଆମ ଘରକୁ ଆସିଛନ୍ତି କ୍ରିଷ୍ଣା ଭିତରେ ରଖିବା ନାହିଁ ଆଉ ଲିପି ଅଛି ଏଠି ପାୟଲ ଅଛି ଏଠି ଆଉ ଲକି ଅଛି ଲକି ଆସିଲା ଏଠି କ୍ରିଷ୍ଣା ରଖିବା ଦେଖିବା ମିଠା ଟିକେ ଖାଇଦେ ତୁ ଟିକେ ଦିଦି ଖୁଆଇଦେ ତୁ ଟିକେ ଦିଦି ଖୁଆଇଦେ ତୁ ଟିକେ କହିଲେ ଦିଦି ମୁଣ୍ଡିଆ ମାରେ ଦିଦି ତୁ ଠିଆ ହେଇଛି ମୁଣ୍ଡିଆ ମାର ପାଲ ବାନ୍ଧେ ହଁ ବାଟେ କି ଫିଙ୍ଗାଡ଼ି ହଁ ହଁ ହେଲା ଏତେ ସନ୍ତୋଷ ତାକୁ ପଠଉ ତୁ କହିଲି ତାକୁ ଟିକେ ଆଉ
ମିଠା ଖାଇଲନି କ'ଣ ବା କିଛି ଖାଇନା ଖାଇଲ